ମସିହାରେ ସଂଗଠିତ ସଶସ୍ତ୍ର ବିଦ୍ରୋହ ଥିଲା ବ୍ରିଟିଶ ଶାସନ ବିରୋଧରେ ହୋଇଥିବା ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା। ଏହି ସ୍ୱାଧୀନତା ସଂଗ୍ରାମରେ ବିହାରର ବିଦ୍ରୋହୀଙ୍କ ନେତୃତ୍ୱ ନେଇଥିବା ଅନ୍ୟତମ ମହାନାୟକ ଥିଲେ ବୀର କୁଁୱର ସିଂ। 60 ବର୍ଷ ବୟସରେ ଅନେକ ଲୋକ କାର୍ଯ୍ୟରୁ ଅବସର ନେଉଥିବା ବେଳେ 80 ବର୍ଷର ପରିଣତ ବୟସରେ ସେ ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟ ସହିତ ଯୁଦ୍ଧ ଲଢ଼ିଥିଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବ୍ରିଟିଶକୁ ନିଜର ମାତୃଭୂମି ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଦେଇନଥିଲେ। 1777 ମସିହାରେ ବିହାରର ଜଗଦୀଶପୁରରେ ଏଭଳି ଜଣେ ବିରଳ ଶାସକଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତା ସାହାବଜାଦା ସିଂ ଥିଲେ ପ୍ରସିଦ୍ଧ ଶାସକ ମହାରାଜା ଭୋଜଙ୍କ ବଂଶଧର। ବାଲ୍ୟକାଳରୁ ସେ ଯୁଦ୍ଧ କୌଶଳରେ ପାରଙ୍ଗମ ହୋଇଥିଲେ। ପରିବେଶ ସୁରକ୍ଷା ପ୍ରତି ସେ ଚିନ୍ତାଶୀଳ ଥିଲେ। ତେଣୁ ଶାସନ ଦାୟିତ୍ୱ ନେବା ପରେ ବ୍ୟାପକ ବନୀକରଣ ଅଭିଯାନ ଚଳାଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ସମଗ୍ର ଭାରତ ଜୟ କରିବାର ଅଭିସନ୍ଧି ପ୍ରତି କୁଁୱର ସିଂଙ୍କ ସାମ୍ରାଜ୍ୟ ଏକ ବିରାଟ ପ୍ରତିବନ୍ଧକ ରୂପେ ଉଭା ହୋଇଥିଲା। ତାଙ୍କ ଦ୍ୱାରା ବିକଶିତ ଜଙ୍ଗଲ ବିଦ୍ରୋହୀମାନଙ୍କ ଲାଗି ଏକ ସୁରକ୍ଷିତ ସ୍ଥାନରେ ପରିଣତ ହୋଇଥିଲା। ଇଂରେଜଙ୍କ ଲାଗି ଜଗଦୀଶପୁର ଜଙ୍ଗଲ ଥିଲା ଏକ ଦୁର୍ଭେଦ୍ୟ ପ୍ରାଚୀର। 1857ର ବିଦ୍ରୋହ ସମୟରେ ସେ ସେନାବାହିନୀର ନେତୃତ୍ୱ ନେଇ ବ୍ରିଟିଶ ସାମ୍ରାଜ୍ୟ ସହ ଲଢ଼ିବାକୁ ବାହାରିଥିଲେ। ଗରିଲା ରଣକୌଶଳ ଉପରେ କୁଁୱର ସିଂଙ୍କର ଦଖଲ ଥିଲା ଅନନ୍ୟ। 80 ବର୍ଷ ବୟସରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟୁଥିବା ସତ୍ତ୍ୱେ ସେ ମାତୃଭୂମିକୁ ବ୍ରିଟିଶ ମୁକ୍ତ କରିବା ଲାଗି ବଦ୍ଧପରିକର ଥିଲେ। ଦାନାପୁରର ବିଦ୍ରୋହୀଙ୍କୁ ନିଜ ସେନାବାହିନୀରେ ସାମିଲ କରି ପ୍ରଥମେ ଆରା ଓ ଜଗଦୀଶପୁର ଅଞ୍ଚଳକୁ ମୁକ୍ତ କରିଥିଲେ। ବ୍ରିଟିଶ ସରକାର ସମସ୍ତ ବଳ ପ୍ରୟୋଗ କରି ପୁଣି ଥରେ ଅଗଷ୍ଟ 3ରେ ଜଗଦୀଶପୁର ଦୁର୍ଗ ଦଖଲ କରିନେଇଥିଲେ। ତେବେ କୁଁୱର ସିଂ କୌଣସି ପରିସ୍ଥିତିରେ ପରାଜୟ ବରଣ କରିବାକୁ ପ୍ରସ୍ତୁତ ନଥିଲେ। ଆଜମଗଡ଼ ସେନା ଛାଉଣି ଉପରେ ଅତର୍କିତ ଆକ୍ରମଣ କରି ସେ ସେହି ଅଞ୍ଚଳକୁ ମୁକ୍ତ କରିଥିଲେ। ସେ ପୁଣି ଥରେ ଜଗଦୀଶପୁର ଅଭିମୁଖେ ବାହାରିଲେ। 1958 ଏପ୍ରିଲ 22ରେ ସେ ନିଜ ଜୀବନର ଶେଷ ଯୁଦ୍ଧ ଲଢ଼ିଥିଲେ। ଗଙ୍ଗା ନଦୀ ପାର ହେଉଥିବା ବେଳେ ଇଂରେଜମାନେ କୁଅଁରଙ୍କ ଡଙ୍ଗା ଚାରିପଟେ ଘେରିଯାଇ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହି କ୍ରମରେ ତାଙ୍କ ବାମ ବାହୁରେ ଏକ ଗୁଳି ବାଜିଥିଲା। ଗୁଳି ବାଜିଥିବା ହାତକୁ ସେ ନିଜ ଖଣ୍ଡାରେ କାଟି ଦେହରୁ ଅଲଗା କରିଦେଇଥିଲେ ଏବଂ ଗୋଟିଏ ହାତରେ ଯୁଦ୍ଧ କରି ଏପ୍ରିଲ 23 ଜଗଦୀଶପୁର ଦୁର୍ଗରେ ପୁଣି ଥରେ ବିଜୟର ବାନା ଉଡ଼ାଇଥିଲେ। ଦୁର୍ଭାଗ୍ୟବଶତଃ ଏହାର ମାତ୍ର କିଛି ଦିନ ପରେ ଏପ୍ରିଲ 26ରେ ତାଙ୍କର ମୃତ୍ୟୁ ଘଟିଥିଲା। ଜଣେ ବ୍ରିଟିଶ ଐତିହାସିକ ତାଙ୍କର ବୀରତ୍ୱ ସମ୍ପର୍କରେ ଲେଖିଥିଲେ, ଏହି ବୟସ୍କ ରାଜପୁତ ରାଜା ଅପୂର୍ବ ଦମ୍ଭର ସହ ବ୍ରିଟିଶ ସୈନ୍ୟ ବିରୋଧରେ ଲଢ଼ିଥିଲେ। ଆମ ଭାଗ୍ୟ ଭଲ ଯେ କୁଁୱର ସିଂ ଏହି ବିଦ୍ରୋହ ସମୟରେ 80 ବର୍ଷର ବୃଦ୍ଧ ହୋଇସାରିଥିଲେ। ଯଦି ସେ ଯୁବକ ଥାନ୍ତେ, ତେବେ ହୁଏତ ସେହି ସମୟରେ ବ୍ରିଟିଶଙ୍କୁ ଭାରତ ଛାଡ଼ି ଚାଲିଯିବାକୁ ପଡ଼ିଥାନ୍ତା।